ହାଏ ହ୍ୟାଲୋ ନମସ୍କାର, ମୁଁ ଯଶନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ସିଂ ଚ୍ୟାନେଲକୁ। ତା ପୁଣି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓରେ ଆଜି ଆପଣଙ୍କୁ ୱେଲକମ୍ କରୁଛି। ଆଉ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆପଣଙ୍କର ନର୍ସିଂ ଆଡ଼ମିସନ୍ ରିଗାର୍ଡ଼ିଂ ରହିବ, ଯେଉଁଟାକି ଆପଣମାନେ ଜାଣିସାରିଥିବେ ଆମର ଥାର୍ଡ଼ ରାଉଣ୍ଡ ଆଲଟମେଣ୍ଟ ପଳେଇ ଆସିଛି। ଆଉ ଫାର୍ଷ୍ଟ ରାଉଣ୍ଡରେ ଯେଉଁ ପିଲାମାନେ ପାଇଥିଲେ, ସେକେଣ୍ଡ ରାଉଣ୍ଡରେ ଯେଉଁ ପିଲାମାନେ ପାଇଥିଲେ, ଥାର୍ଡ଼ ରାଉଣ୍ଡରେ ଯେଉଁ ପିଲାମାନେ ପାଇଲେ, ସମସ୍ତେ ମନେ ରଖନ୍ତୁ ଥାର୍ଡ଼ ରାଉଣ୍ଡ ପରେ ଆଉ ଫ୍ଲୋଟ୍ର ଅପସନ୍ ନାହିଁ। ଓକେ, ଫ୍ଲୋଟ୍ର ଅପସନ୍ ନାହିଁ ତ ଆପଣମାନଙ୍କୁ ଫ୍ରିଜ୍ କରିକିରି ଆପଣମାନଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକିରି ଯିବାକୁ ପଡ଼ିବ ଆଡ଼ମିସନ୍ ପାଇଁ। ଓକେ, ତ ଆଡ଼ମିସନ୍ କେବେ ହେବ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣ ଯେଉଁ ଆଲଟମେଣ୍ଟରେ ପାଇଥାନ୍ତୁ ନା କାହିଁକି ଆପଣମାନଙ୍କର ଆଡ଼ମିସନ୍ ହେବାକୁ ଯାଉଛି। ଦେଖନ୍ତୁ, ରିପୋର୍ଟିଂ ଆଟ୍ ଦି ଇନଷ୍ଟିଚ୍ୟୁସନ୍ ଫର୍ ଆଡ଼ମିସନ୍, ଦ୍ୟାଟ୍ ଇଜ୍ 19 ଅକ୍ଟୋବରରୁ 25 ଅକ୍ଟୋବର। ଓକେ, ତ ଏଇ ଡେଟ୍ ଭିତରେ ଆପଣମାନଙ୍କୁ କରିବାକୁ ପଡ଼ିବ। ତାପରେ ଲେଖିଛି ଦେଖନ୍ତୁ, ଏକ୍ସକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ ହଲିଡ଼େଜ୍। ତ ଗଭର୍ଣ୍ଣମେଣ୍ଟ ହଲିଡ଼େଜ୍କୁ ଛାଡ଼ିକିରି ଆଉ ଆପଣଙ୍କ ପାଖରେ ତ ଯେଉଁ 6 ଦିନ ଟାଇମ୍ ରହିଲା ସେଇ ଡେଟ୍ ଭିତରେ ଯିବାକୁ ପଡ଼ିବ, କିଛି ଅସୁବିଧା ନାହିଁ। ଓକେ, ତ ଏଇ ରିଗାର୍ଡ଼ିଂ ଭିଡ଼ିଓଟି ରହିବ। ଆପଣମାନେ କ'ଣ କ'ଣ ଡକୁମେଣ୍ଟ ନେବେ, କ'ଣ କ'ଣ ସାର୍ଟିଫିକେଟ୍ ଦରକାର, ତ ନିଶ୍ଚିନ୍ତ ସବୁ ନର୍ସିଂ କୋର୍ସ ପିଲାମାନେ ଦେଖନ୍ତୁ, ଆପଣଙ୍କର ଏଏନ୍ଏମ୍, ଜିଏନ୍ଏମ୍, ପିବିଏସ୍ସି, ଏମ୍ଏସ୍ସି, ପିବି ଡିପ୍ଲୋମା, ସବୁ ନର୍ସିଂ କୋର୍ସର ପିଲାମାନେ ଦେଖି ନିଅନ୍ତୁ, ଠିକ୍ ଅଛି। ଆଉ ହଁ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ଆଉ ଗୋଟେ ଭାଲ୍ୟୁବୁଲ୍ କମେଣ୍ଟ ଦେଇକି ଯିବେ। ଓକେ, ଆମେ ଯଦି ଦେଖିବା ଆପଣଙ୍କର, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କର ଯେତେବେଳେ ଜାଣିଥିବେ ଆପଣମାନେ ଯେତେବେଳେ ଦେଇଥିଲେ କ'ଣ ନା, ଯେତେବେଳେ ଆପଣ ଆପ୍ଲାଏ କରିଥିଲେ, ଆପ୍ଲାଏ ବେଳେ ସବୁ କିଛି ଡକୁମେଣ୍ଟସ୍ ଦେଇଥିଲେ, ତ ପାଖାପାଖି ସେଇ ଡକୁମେଣ୍ଟ ସବୁ ହିଁ ଆପଣମାନଙ୍କୁ ଓରିଜିନାଲିରେ ନେବାର ଅଛି। ଓକେ, ମାଇଣ୍ଡରେ ସେଟ୍ କଲେ ଦେନ୍ ଦେଖନ୍ତୁ, ଆପଣମାନେ ଏବେ ଆଉ ଫ୍ଲୋଟ୍ର ଅପସନ୍ ଆସିବ ନାହିଁ। ପିଲାମାନେ କେବଳ ଫ୍ରିଜ୍ କରିବେ, ବା ଆଗରୁ ଯେଉଁ ପିଲାମାନେ ଫ୍ରିଜ୍ କରିକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିଛନ୍ତି, ତ ଏବେ ବି ଯଦି ଥାର୍ଡ଼ ରାଉଣ୍ଡରେ ଯେଉଁ ପିଲାମାନେ ପାଇଲେ ସେହିଭଳି ଫ୍ରିଜ୍ କରିବେ, ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ଓକେ, ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିସାରିବେ, ଇଣ୍ଟିମେସନ୍ ଲେଟର୍ରେ ଦେଖନ୍ତୁ ଆପଣଙ୍କୁ ଏଇଭଳି ସବୁ କିଛି ଲେଖା ହେଇଥିବ, ଡିଅର୍ ଷ୍ଟୁଡେଣ୍ଟ ବିଏସ୍ସି ନର୍ସିଂ ଯାହା ବି ଆପଣଙ୍କର ଯେଉଁ କୋର୍ସ ଥିବ 19ରୁ 25 ଭିତରେ ଆସିବା ପାଇଁ। ଦେନ୍ ଆପଣଙ୍କର ୟୁ ହାଭ୍ ଟୁ ମେକ୍ ୟୁର୍ ଓନ୍ ଆରେଞ୍ଜମେଣ୍ଟ ଅଫ୍ ଫର୍ ବୋର୍ଡିଂ ଆଣ୍ଡ ଲଜିଂ ଆଟ୍ ଦ ଟାଇମ୍ ଅଫ୍ ରିପୋର୍ଟିଂ ଆଟ୍ ଦ ଆଲଟେଡ଼୍ ଇନଷ୍ଟିଚ୍ୟୁସନ୍। ତ ତା କହିବା କଥା କି ତୁମେ ଯେଉଁ ଆଲଟେଡ଼୍ କରିବ ସେହିଦିନ ତୁମ ହିସାବରେ ଖାଇବା ପିଇବା ରହିବା ସୁବିଧା ତୁମେ ହିଁ ନିଜେ ହିଁ ବୁଝିବ। ଓକେ, ତ ସେଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ କ'ଣ କହିଲା ନା, ୟୁ ସୁଡ୍ ପ୍ରଡ୍ୟୁସ୍ ଦ ଫଲୋଇଂ ଓରିଜିନାଲ୍ ସାର୍ଟିଫିକେଟ୍ ଏଲଙ୍ଗ୍ ୱିଥ୍ 2 ସେଟ୍ସ ଅଫ୍ ସେଲ୍ଫ ଆଟେଷ୍ଟେଡ୍ ଫଟୋକପିଜ୍ ଅଫ୍ ସାର୍ଟିଫିକେଟ୍ ଆଟ୍ ଦ ଟାଇମ୍ ଅଫ୍ ଆଡ଼ମିସନ୍ ଫେଲିଂ ହୁଇଜ୍ ହି ଅର୍ ସି ମେ ଫର୍ଫିଟ୍ ଦ ଚାନ୍ସ ଅଫ୍ ଆଡ଼ମିସନ୍। ତ ଆପଣମାନଙ୍କୁ ଏହିସବୁ ଡକୁମେଣ୍ଟ ସବୁ ନେଇକି ଯିବାକୁ ପଡ଼ିବ, ନହେଲେ ଆପଣଙ୍କର ଆଡ଼ମିସନ୍ କରାଦିଆଯିବ ନାହିଁ ବା କ୍ୟାନସେଲ୍ ହୋଇଯିବ। ଓକେ, ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ବା କ'ଣ କ'ଣ ସାର୍ଟିଫିକେଟ୍ ନେଇକି ଯିବେ। ଫାର୍ଷ୍ଟ ଦେଖନ୍ତୁ ଆପଣମାନଙ୍କର, ଏଇଟା ମୁଁ ଆପଣଙ୍କୁ କହି ରଖୁଛି, ଏଏନ୍ଏମ୍, ଜିଏନ୍ଏମ୍, ବିଏସ୍ସି ସମସ୍ତଙ୍କ ପାଇଁ କହି ରଖୁଛି, କିନ୍ତୁ ଆମର ପିବିବିଏସ୍ସି ଆଉ ଏମ୍ଏସ୍ସିରେ ଟିକିଏ ଅଧିକା ଡକୁମେଣ୍ଟ ବା ସାର୍ଟିଫିକେଟ୍ ଦରକାର, ସେଇଟାକୁ ମୁଁ ଲାଷ୍ଟକୁ କହିବି। ଓକେ, ଦେଖନ୍ତୁ ଫାର୍ଷ୍ଟ ଆପଣଙ୍କର ଇଣ୍ଟିମେସନ୍ ଲେଟର୍, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କଲେ ଇଣ୍ଟିମେସନ୍ ଲେଟର୍ରେ ଲେଖା ହେଇଥିବ କେଉଁ କଲେଜ ତୁମର ଆସିଛି, ସେହି କଲେଜରେ ଯଦି ତୁମେ ଆଡ଼ମିସନ୍ କରିବା ପାଇଁ ଚାହୁଁଛ ସେଇ 19ରୁ 25 ତାରିଖ ଭିତରେ ଯିବ, ମନେ ହେଲା। ତ ଇଣ୍ଟିମେସନ୍ ଲେଟର୍କୁ ପ୍ରିଣ୍ଟ ଗୋଟେ ବାହାର କରିନେବେ। ଓକେ, ଦେନ୍ ଆସିଲା 10th ଅର୍ HSC ପାସ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ଆପଣମାନେ 10th ମାର୍କସିଟ୍ ଆଉ ଆପଣଙ୍କ ସାର୍ଟିଫିକେଟ୍ ଏଇ ଦୁଇଟାକୁ ନେଇକି ଯିବେ, ଓରିଜିନାଲ୍ ଯାହା ସବୁ କରୁଛି ଓରିଜିନାଲ୍। ଦେନ୍ 10 + 2, ଦେନ୍ ଆପଣଙ୍କର +2 ଲେବୁଲ୍ର ଯେଉଁ ରହିଲା ସାର୍ଟିଫିକେଟ୍ ଆଉ ଆପଣଙ୍କର ମାର୍କସିଟ୍, ଏଇଟା ବି ମଧ୍ୟ ମାଣ୍ଡାଟୋରୀ ନେଇକି ଯିବେ। ଦେନ୍ ଆପଣଙ୍କର ଆସିଲା କଲେଜ ଅର୍ ଇନଷ୍ଟିଚ୍ୟୁଟ୍ ଲିଭିଂ ସାର୍ଟିଫିକେଟ୍ ଲାଷ୍ଟ ଆଟେଣ୍ଡ, ଏଇଟା ମନେ ରଖନ୍ତୁ ଆପଣଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍, ଯେଉଁଟାକି ଆମେ CLC ବୋଲି କହୁ। ଓକେ, ତ ଏଇଟା ଆପଣଙ୍କର ଦରକାର। ଓକେ, ନିଶ୍ଚିନ୍ତ ଦରକାର। ଯଦି ଆପଣମାନେ କେଉଁଠି +3 କରୁଛନ୍ତି କି କିଛି ବି କରୁଛନ୍ତି, ଆପଣମାନେ ଭାବୁଥିବେ କି ମୁଁ ଏପଟେ ଜଏନ୍ କରିଯିବି, ସେମିତି ହେବନି। +3ରୁ TC ଆଣିବାକୁ ପଡ଼ିବ ବା CLC ଆଣିବାକୁ ପଡ଼ିବ, ଯାଇକରି ଏଠି ଆଡ଼ମିସନ୍ କରିବେ। ଓକେ, ତ ବୁଝିହେଲା, CLC ଆଣିବେ, ନହେଲେ ଯେଉଁ ପିଲାମାନଙ୍କର CLC ତ 100% ଥିବ, ଠିକ୍ ଅଛି। ଦେନ୍ ଆସିଲା 5 ନମ୍ବର ପଏଣ୍ଟ, କ'ଣ ନା କାଷ୍ଟ ସାର୍ଟିଫିକେଟ୍, ଦ୍ୟାଟ୍ ଇଜ୍ SC ST କ୍ୟାଣ୍ଡିଡେଟ୍ ପାଇଁ, ଯେଉଁଟାକି ଇସ୍ୟୁଡ୍ ବାଇ ଦି କମ୍ପିଟେଣ୍ଟ ଅଥରିଟି। ଆଉ ହଁ, OBC ପିଲାମାନେ ବି ନେଇଯାଇଥିବେ ତାଙ୍କର ସାର୍ଟିଫିକେଟ୍। ଓକେ, ଏଠି ସେ OBC ଲେଖିନି, ତ SC ପିଲା, ST ପିଲା ଆଉ OBC ପିଲା ତାଙ୍କର ସାର୍ଟିଫିକେଟ୍କୁ ନେଇକି ଯାଇଥିବେ, ବୁଝିହେଲା। ଦେନ୍ ଆପଣଙ୍କର ଆସିଲା 6 ନମ୍ବର ପଏଣ୍ଟ, ସାର୍ଟିଫିକେଟ୍ ଫ୍ରମ୍ ରାଜ୍ୟ ସୈନିକ ବୋର୍ଡ଼ ଫର୍ ଦି କ୍ୟାଣ୍ଡିଡେଟ୍ ଆପ୍ଲାଏ ଫର୍ ୱିଡୋ ଅର୍ ଚିଲଡ୍ରେନ୍ ଅଫ୍ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ଓନ୍ଲି। ତ ଏଇଟା ସବୁ ପିଲାଙ୍କୁ ନେବାକୁ ପଡ଼ିବ ନାହିଁ, ଏଇଟା କେବଳ ଏକ୍ସ ସର୍ଭିସମ୍ୟାନ୍ ବା ଯେଉଁ ଡିଫେନ୍ସରେ ଯେଉଁ ଯାହାର ବି ପ୍ୟାରେଣ୍ଟସ୍ ଥାଆନ୍ତି ସେମାନଙ୍କୁ ନେଇକି ଯିବାକୁ ପଡ଼େ, ଯଦି ସେମାନେ ସେଇ ଏଗ୍ନେଷ୍ଟରେ ପାଇଥାନ୍ତି ସିଟ୍। ଓକେ, ତ ସମସ୍ତଙ୍କର କିଛି ଦରକାର ନାହିଁ ଏଇଟା। ଦେନ୍ ଆସିଲା ଯେଉଁଟାକି 7 ନମ୍ବର, ଓରିଜିନାଲ୍ ଗ୍ରୀନ୍ କାର୍ଡ଼ ଇସ୍ୟୁଡ଼୍ ବାଇ ଦି ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ୍ ଅଫିସର୍ ବା CDMO, ଠିକ୍ ଅଛି।
ତ ଓରିଜିନାଲ ଗ୍ରୀନ୍ କାର୍ଡ଼ ଗ୍ରୀନ୍ କାର୍ଡ଼ ଏଗନେଷ୍ଟରେ ଯେଉଁ ପିଲାମାନେ ପାଇଛନ୍ତି ଏଇଟା ତାଙ୍କର ଦରକାର ଆଉ କାହାର ବି ଦରକାର ନାହିଁ ଓକେ ସେମାନେ ନେଇକି ଯିବେ ଗ୍ରୀନ୍ କାର୍ଡ଼ ସାର୍ଟିଫିକେଟ୍ ଦେନ୍ ଆସିଲା ଦ ଓରିଜିନାଲ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଇସ୍ୟୁଡ୍ ବାଇ ଦି ଗଭର୍ଣ୍ଣମେଣ୍ଟ ଏଲୋପାଥିକ୍ ମେଡ଼ିକାଲ ଅଫିସର ଠିକ୍ ଅଛି ତ ଆପଣମାନଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଯେଉଁଟାକି ଆପଣ ବାହାର କରିଥିଲେ କେତେବେଳେ ବାହାର କରିଥିଲେ ନା ଆପ୍ଲାଏ ଟାଇମ୍ରେ ସେଇଗୁଡ଼ାକ ଆପଣମାନେ ନେଇକି ଯିବେ ଓକେ ବୁଝିହେଲା କିଛି ଅସୁବିଧା ନାହିଁ ଓରିଜିନାଲ ସେଇଟା ହିଁ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ତ ବାହାର କରିଥିଲେ ସେଇଗୁଡ଼ାକ ହିଁ ନେଇକରି ଯିବେ ଆଉ କିଛି ଦରକାର ନାହିଁ ଓକେ ସମସ୍ତଙ୍କ ପାଇଁ ଏଇଟା ନେଇକରି ଯିବାକୁ ବାଧ୍ୟ ଦେନ୍ ଯେଉଁଟାକି ଆପଣଙ୍କର ରହିଲା ନଅ ନମ୍ବର କ'ଣ ନା ଫୋର୍ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ ତ ଆପଣମାନେ ମିନିମମ୍ 4-5 ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ୍ ନେଇକି ଯାଇଥିବେ ଓକେ ବୁଝିହେଲା କିଛି ଅସୁବିଧା ନାହିଁ ଦେନ୍ ଆସିଲା ଦଶ ନମ୍ବର କ'ଣ ନା ରେସିଡେଣ୍ଟ ସାର୍ଟିଫିକେଟ୍ ଇସ୍ୟୁଡ୍ ଫ୍ରମ୍ କମ୍ପିଟେଣ୍ଟ ଅଥରିଟି ତ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ କେଉଁଠି ରହୁଛନ୍ତି କ'ଣ ନାହିଁ ଏଇ ଯେଉଁ ଆମର ରେସିଡେଣ୍ଟ କେଉଁଠି ସ୍ଥାୟୀ ବାସିନ୍ଦା ତ ଏ ଏଗ୍ନେଷ୍ଟ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାରେ ତାକୁ ନେଇକରି ଯାଇପାରିବେ ଓକେ ବୁଝିହେଲା ଦେନ୍ ଆ ଭିତରେ ଆଉ ଭାବୁଛି କିଛି ଡାଉଟ୍ ନାହିଁ ଆଉ ହଁ ଯେଉଁ ଆପଣଙ୍କୁ କହିଲି ଆପଣମାନଙ୍କର ଏସବୁ ସାର୍ଟିଫିକେଟ୍କୁ ଓରିଜିନାଲ ନେବେ ତା ସାଙ୍ଗରେ ମନେ ରଖନ୍ତୁ ତା ସାଙ୍ଗରେ ଆପଣମାନେ ଜେରକ୍ସ 2 ସେଟ୍ ନେଇକରି ଯିବେ ଜେରକ୍ସ 2 ସେଟ୍ ସବୁ ମନେକର ଟେନ୍ ସାର୍ଟିଫିକେଟ୍ର 2 ଜେରକ୍ସ ପ୍ଲସ୍ 2 ସାର୍ଟିଫିକେଟ୍ର 2 ଜେରକ୍ସ ଏଇଭଳି ଭାବେ ସବୁର 2 ଜେରକ୍ସ ନେଇକରି ଯାଇଥିବେ ଓକେ ଏଇଟା ଆପଣମାନଙ୍କୁ ଭଲ ଇଜି ହେବ ଦେନ୍ ସେଠି ଆଉ କିଛି ଯେମିତି ହଇରାଣ ନହେବେ ଦେନ୍ ମୁଁ ଯଦି ଦେଖେଇବି ଦେଖନ୍ତୁ ଆପଣମାନଙ୍କର ଯେଉଁ ରହିଲା ଏଇଟା ସରିଗଲା ଏଇଟା ପାଖାପାଖି ଏନ୍ଏମ୍ ବିଏସ୍ସି ଜିଏନ୍ଏମ୍ ପିଲାମାନଙ୍କର ଏଇଟା ହୋଇଯିବ ଓକେ ଦେନ୍ ଯଦି ଆମେ ଦେଖିବା ଏମ୍ଏସ୍ସି ପିବିବିଏସ୍ସି ପିବି ଡିପ୍ଲୋମା ପିଲାମାନଙ୍କର ଟିକେ କିଛିଟା କି ଗୋଟେ ଗୋଟେ ଏକ୍ସଟ୍ରା ଦରକାର କ'ଣ ନା ସେଇଭଳି ଭାବେ ଦେଖନ୍ତୁ ଇଣ୍ଟିମେସନ ଲେଟର ଟେନ୍ ସାର୍ଟିଫିକେଟ୍ +2 ସାର୍ଟିଫିକେଟ୍ ତାଙ୍କର ଦରକାର ଜିଏନ୍ଏମ୍ ବେସିକ୍ ବିଏସ୍ସି ପିବିବିଏସ୍ସିର ଗୋଟେ ସାର୍ଟିଫିକେଟ୍ ସେଇଟା ତାଙ୍କର ହିଁ ଦରକାର କେବଳ ଆମର ଯେଉଁଟାକି ଏମ୍ଏସ୍ସି ପିବିବିଏସ୍ସି ଏ ଯେଉଁ ପିଲାମାନଙ୍କ ଦରକାର କିଛି ଅସୁବିଧା ନାହିଁ ଏଇଟା ନର୍ମାଲ ପିଲାମାନଙ୍କର ଦରକାର ନାହିଁ ଓରିଜିନାଲ ଭ୍ୟାଲିଡ୍ ଜିଏନ୍ଏମ୍ ଅର୍ ବେସିକ୍ ଏଇଟା ବି ସେମିତି ଆମର ଯେଉଁ ରହିଲା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦରକାର ସେଇଟା ବି ସେ ବି ପିବିବିଏସ୍ସି ଏମ୍ଏସ୍ସିରେ ଦରକାର ଦେନ୍ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଫର୍ ଏମ୍ଏସ୍ସି ନର୍ସିଂ କୋର୍ସ ଏଇଟା କେବଳ ଏମ୍ଏସ୍ସି ନର୍ସିଂ କୋର୍ସରେ ଦରକାର ଦେନ୍ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଫର୍ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଏଇଟା ବି ମଧ୍ୟ ଆପଣଙ୍କର ଏମ୍ଏସ୍ସି କୋର୍ସର ଏମ୍ଏସ୍ସି ନର୍ସିଂ କୋର୍ସରେ ଦରକାର ଓକେ ତାପରେ ଆପଣଙ୍କର ସେଇଭଳି CLC କାଷ୍ଟ ସାର୍ଟିଫିକେଟ୍ ଏଇଟା ତ ଆପଣଙ୍କର ଗ୍ରୀନ୍ କାର୍ଡ଼ ଏସବୁ ଆପଣଙ୍କର ସେଇ ସେମ୍ ହିଁ ରହିବ ଏଇ କିଛିଟା ଆପଣଙ୍କର ଚେଞ୍ଜେସ୍ ରହିବ ଯେଉଁଟାକି ଆମର ଯେଉଁଟାକି ପିବିବିଏସ୍ସି ଆଉ ଏମ୍ଏସ୍ସି ପିଲାମାନଙ୍କ ପାଇଁ ଓକେ ଦେନ୍ ଯଦି ମୁଁ ଆପଣଙ୍କୁ ଆଉ ଦେଖେଇବି ଦେଖନ୍ତୁ ଆପଣଙ୍କର ପ୍ରୋସ୍ପେକ୍ଟସ୍ର ଯେଉଁ ଆଉ ସବୁ ଗୋଟେ ଗୋଟେ ଦେଇଥିଲା ଅପଡ଼େଟ୍ ଯେଉଁଟାକି ଦେଖନ୍ତୁ ଏଇଟା ତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଏଇଟା ଆପଣଙ୍କର ପୋଷ୍ଟ ବେସିକ୍ ଆଉ ଆପଣଙ୍କ ପିବି ଡିପ୍ଲୋମା ଏମ୍ଏସ୍ସି ନର୍ସିଂ କୋର୍ସ ପାଇଁ ଦରକାର ଏନ୍ଏମ୍ ଜିଏନ୍ଏମ୍ ବେସିକ୍ ବେସ୍ ପାଇଁ ଦରକାର ନାହିଁ କିନ୍ତୁ ଏନ୍ଏମ୍ ଜିଏନ୍ଏମ୍ ପାଇଁ ଗୋଟେ ଦରକାର କ'ଣ ନା ଆପଣଙ୍କର ମ୍ୟାରେଜ୍ ଡିକ୍ଲାରେସନ୍ ଓକେ ମ୍ୟାରେଜ୍ ଡିକ୍ଲାରେସନ୍ର ଏଇ ଫର୍ମଟାକୁ ଆପଣମାନେ ବାହାର କରି ନେଇକି ଯାଇଥିବେ ଓକେ ଯେଉଁମାନେ ମ୍ୟାରେଡ଼୍ ଅଛନ୍ତି ଠିକ୍ ଅଛି ଏଇଟା ଆପଣମାନେ ନେଇକି ଯିବେ କିଛି ଅସୁବିଧା ନାହିଁ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ ସମସ୍ତେ ଏଇ ପ୍ରିଣ୍ଟଟାକୁ ବାହାର କରି ନେଇଯାଇଥିବେ ଓକେ ଆପଣମାନଙ୍କ ଅନମ୍ୟାରେଡ଼୍ ମ୍ୟାରେଡ଼୍ ବୋଲି ଏସବୁ ଗୋଟେ ଦେବାକୁ ପଡ଼େ ଗୋଟେ କନ୍ସେଣ୍ଟ ଟାଇପ୍ର ଏଇ ଯେଉଁ ଫିଲ୍ଅପ୍ କରି ଯଦି ତୁମ ଇନଷ୍ଟିଚ୍ୟୁସନ୍ କହୁଛନ୍ତି ତାକୁ ଦେବେ ନହେଲେ ନାହିଁ କିଛି ଅସୁବିଧା ନାହିଁ ଓକେ ଦେନ୍ ଆପଣଙ୍କର ଏଇଟା ତ ଫିଜିକାଲ ଫିଟନେସ୍ ସାର୍ଟିଫିକେଟ୍ ବାହାର କରିକି ନେଇଯାଇଥିବେ ଦେନ୍ ଆପଣଙ୍କର ଆସିଲା କ'ଣ ନା ହଁ ଏଇଟା ଅଣ୍ଡରଟେକିଂ ଗୋଟେ ଅଣ୍ଡରଟେକିଂ ତୁମକୁ ନେଇକି ଯିବାକୁ ପଡ଼ିବ କ'ଣ ନା ତୁମେ ଏଇ ମାନେ ଯାହା ବି ସବୁ ରୁଲ୍ସ ରହିଲା ଇନଷ୍ଟିଚ୍ୟୁସନ୍ର ସେସବୁ ମାନିବାକୁ ପଡ଼ିବ ଏସବୁ ଉପରେ ତୁମେ ସାଇନ୍ କରିବାର ଅଛି ବା ଏଇ ଅଣ୍ଡରଟେକିଂ ଫର୍ମଟା ଆପଣମାନେ ପ୍ରିଣ୍ଟ ବାହାର କରିକି ପ୍ରୋସ୍ପେକ୍ଟସ୍ରୁ ନେଇକରି ଯିବେ ଓକେ ଏଇ ଯେଉଁ ଫର୍ମଟା ଆକୁ ଆପଣମାନେ ଫିଲ୍ଅପ୍ କରିବେ ସେଇଠି ଓକେ ଦେନ୍ ଏଇଟା ତ ଏକ୍ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ ଏଇଟା ସମସ୍ତଙ୍କ ପାଇଁ କିଛି ଦରକାର ନାହିଁ ହଁ ଏତିକି ହିଁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ ଆଉ ଡେଟ୍ ଯାହା ବି ଆପଣଙ୍କୁ କହିଲି 19-25 ଓକେ ଆରି ଡେଟ୍ ଭିତରେ ମଧ୍ୟ ଯିବେ ରବିବାରେ ଯଦି ପାରୁଛନ୍ତି ଯାଆନ୍ତୁ ନାହିଁ ରବିବାରେ ମେ ବି ଯେହେତୁ ଗଭର୍ଣ୍ଣମେଣ୍ଟ ହଲିଡ଼େଜ୍ କିନ୍ତୁ ଆପଣମାନେ ରବିବାରକୁ ଛାଡ଼ିକରି ବା ଆଉ ଗଭର୍ଣ୍ଣମେଣ୍ଟ ହଲିଡ଼େଜ୍ ଯଦି ବି କିଛି ତା ଭିତରେ ଅଛି ଛାଡ଼ିକରି 19-25 ତାରିଖ ଭିତରେ ଯାଇକରି ଭଲସେ ଆଡ଼ମିସନ୍ କରନ୍ତୁ ଓକେ ଆଉ ଯଦି ବି କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ ଆଉ ନିଶ୍ଚିନ୍ତ ଏସବୁ ନେଇକି ଯାଇଥିବେ ତା ସାଙ୍ଗରେ ମଧ୍ୟ ଆଧାର କାର୍ଡ଼ ଏସବୁ ଆପଣମାନେ ନେଇକି ଯିବେ ଯେଉଁଟାକି ଜେନେରାଲ ଡକୁମେଣ୍ଟ ଓକେ ଆପଣମାନଙ୍କ ପାଖରେ ଯାହା ବି ଡକୁମେଣ୍ଟ ଅଛି ନେସେସରୀ ଲାଗୁଛି ସବୁ ନେଇକରି ଯାଆନ୍ତୁ କିଛି ଅସୁବିଧା ନାହିଁ ଓକେ ତ ଠିକ୍ ଅଛି ଆଜି ପାଇଁ ଏତିକି ଅପଡ଼େଟ୍ ଥିଲା ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ ଓକେ ତ ଠିକ୍ ଅଛି ଆଜି ପାଇଁ ଏତିକି ଅପଡ଼େଟ୍ ନେକ୍ସଟ୍ ଦେଖା ହେବ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓ ସହିତ ଆଜି ପାଇଁ ରହିଲି ଜୟ ଜଗନ୍ନାଥ